ଡାରେ ନାରେ ଡାରେ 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 ଡାରେ। ସାର୍ ନମସ୍କାର। କଣ ସାର୍ ଏଠି ଗୋଟେ ନିରୋଳାରେ ବସି ପଡିଛନ୍ତି? ଆରେ ବାପା ସେତେବେଳେ ସିନା ଚାକିରି କରୁଥିଲି, ଦି ପଇସା ରୋଜଗାର କରୁଥିଲି, ସ୍କୁଲକୁ ଯାଉଥିଲି, ଆଉ ଏଇନେ ତ ଚାକିରି ଚାଲିଗଲା, କିଏ ମତେ ଆଉ ଖୋଜୁଛି, ମରିକି ଗଲି। ନାଇଁ ଠିକ କଥା ସାର୍। ସାର୍ ଆକ୍ଚୁଆଲି ମୁଁ ବହୁତ ଅନୁତପ୍ତ, ଅନ୍ତରରୁ ମୁଁ ଭାରି ଦୁଃଖିତ ସାର୍। ସେଦିନ ଆପଣଙ୍କୁ ମୁଁ ଗୋଟେ ଶ୍ରଦ୍ଧାରେ ଘରକୁ ଡାକିଲି, ଦେଖିଲା ବେଳକୁ ଅଞ୍ଜଳି ଯୋଉ ଭଳିଆ ଆପଣଙ୍କ ସାଙ୍ଗରେ ବ୍ୟବହାର କଲା, ବ୍ୟାଗ କଲା, ଚା ଟିକେ ଦେଲାନି, ମତେ ଭାରି ଖରାପ ଲାଗିଛି ସାର୍। ସିଏ ବି ଭାରି ମନ ଦୁଃଖ କରିଛି। ଆରେ ସେ ପୁରୁଣା କଥାକୁ ମୁଟି ମନରେ ରଖିଛି, ଗତ ସେ ସୂଚନା ନାସ୍ତି ଶାସ୍ତ୍ରୀୟ ଲେଖା ଅଛି। ନା ଠିକ ସାର୍, ଏଇ ତ ଆପଣଙ୍କର ବିଶାଳ ହୃଦୟ, ବଡ ମନ ଆପଣଙ୍କର। ଆଚ୍ଛା ସାର୍, ଇଏ ଆପଣଙ୍କ ପୁଅ ଲୁଲିଆ ଏଇନା କୋଉଠି, କଣ କରୁଛି? ତା ଫୋନ ଫାନ କିଛି ଲାଗୁନି, କିଛି ନାହିଁ। ସିଏ ଚଣ୍ଡାଳ କୁଆଡେ ଗଲା, କୋଉଠି ଖାଇଲା, କୋଉଠି ମଲା, ମତେ କଣ ଟଙ୍କାଟା ଦଉଛି ନା ନଉଛି? ଆରେ ପୁଅ ନୁହଁ, ମୁଁ ଗୋଟେ କୁଳାଙ୍ଗର ଜନ୍ମ କରିଛି। ସାର୍ ଗୋଟେ କଥା ଜାଣିଛନ୍ତି? ମୁଁ କଣ ଅନ୍ତରଜାମୀ, ସବୁ କଥା ଜାଣିପାରୁଛି। ତୁ କଣ କହିବାକୁ ଚାହୁଁଛୁ କହୁନୁ, ମୁଁ କଣ ତୋ ଭିତରେ ପଇଛି? ସାର୍ ମୁଁ ହାଇଦ୍ରାବାଦ ଚାକିରି ଛାଡିକି ଗାଁକୁ ସବୁଦିନ ପାଇଁ ପଳେଇ ଆସିଲି, କାହିଁକି ନା ଏପଟେ ବାପାଙ୍କ ଦେହ ବି ଟିକେ ଭଲ ରହୁନି, ବୟସ ହେଲାଣି, ବିଲବାଡି କଥା ବୁଝିବାକୁ ବି କେହି ନାହାନ୍ତି। ଭାବୁଛି ଗାଁରେ ରହିକି ଚାଷବାସ ଟିକେ କରିବି ଆଉ, ନା କଣ କହୁଛନ୍ତି ସାର୍? କୃଷି ଅଟେ ଓଡିଶାର ପ୍ରଧାନ ବ୍ୟବସା, ବାପକୁ ନ ପୋଷି ଆମେ କାହିଁକି ପୋଷିବା ମଉସା? ରାଇଟ୍ ସାର୍, ବଢିଆ କଥା କହିଲେ, ପରଫେକ୍ଟ। ସାର୍ ଭାବୁଛି ଖାଲି ଚାଷବାସ ନୁହଁ, ଚାଷବାସ ସାଙ୍ଗକୁ 4-5ଟି ଗାଈ ରଖିକି ପାଇବି, କେମିତି ହବ? ଆରେ ଗୋମାତା ପାଳିଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, କିନ୍ତୁ ଆଜିକାଲି ଲୋକେ ଷ୍ଟାଇଲ ମାରିବା ପାଇଁ, ବଡ ଲୋକେ ଦେଖେଇବା ପାଇଁ ଖଟ ଉପରେ କୁକୁର କୁଣ୍ଡେଇ ଶୁଅନ୍ତି। ହଁ ଠିକ କଥା ତ, ଯାହା ହଉ ସାର୍। ହେଲେ ଯାହା ବି ସବୁ କରିବି କାର୍ତ୍ତିକ ପୂର୍ଣ୍ଣମୀ ପରେ, କାହିଁକି ନା ଗାଁକୁ ଆସିଲି ବୋଲି ଜାଣିଦେଲେ ସବୁ, ଜାଣିଦେଲା ପରେ ଦଇତାନ ନା ଯୋଗୀ ଭାଇ ଆଉ ଆମର ସୁଧୀର ଭାଇ ଜବରଦସ୍ତିଆ ଡାକିକି ନେଇକି ଭାଗବତ ଘରେ ବସେଇଦେଲି। ତାହେଲେ ପାଗା ଦିନ ପରେ ଆସିଛି ଗାଁକୁ, ତାକୁ ଗୋଟେ ଦାୟିତ୍ୱ ଦିଆଯାଉ। କଣ ଦାୟିତ୍ୱ? ଭାଗବତ ପରାୟଣ ଯୋଉ ହବ କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ଚାନ୍ଦାର ଦାୟିତ୍ୱ ପାଗା ବୁଝିବ। ଆଉ ମୁଁ ବୁଲି ବୁଲି ଚାନ୍ଦା ଆଦାୟ କରୁଛି ଆଉ କଣ, ହେଲେ ହବ କଣ ସାର୍? ସମସ୍ତଙ୍କ ପାଖରେ ଆଜିକାଲି ପଇସା ଅଛି, କିନ୍ତୁ ଏଇ ଗୋଟେ ଧର୍ମ କାର୍ଯ୍ୟ ପାଇଁ କାହାକୁ ଟଙ୍କାଟେ ମାଗିଲା ବେଳକୁ ସବୁ ମନା କରିଦଉଛନ୍ତି, ମୁଁ ବୁଲେଇ ଦଉଛନ୍ତି। ଆରେ ଆଜିକାଲି ଲୋକେ ମଦ ମାଂସରେ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଧର୍ମାନୁଷ୍ଠାନ ପାଇଁ 2 ଟଙ୍କା ମାଗିଲେ ତାଙ୍କ ମୁହଁ ହେଇଯାଉଛି ମଙ୍କା। ଠିକ କଥା କହିଲେ ସାର୍, ପରଫେକ୍ଟ କଥା କହିଲେ। ହଉ ସାର୍ ଛାଡନ୍ତୁ, ଅଞ୍ଜଳି ମତେ କହିଥିଲା ସାରଙ୍କୁ ଯୋଉଠି ଦେଖିବ ମୋ ତରଫରୁ ବି କ୍ଷମା ମାଗିବ, କାହିଁକିନା ମୁଁ ବି ଭାରି ମନ ଦୁଃଖ ଲାଗୁଛି, ମୁଁ ସାରଙ୍କୁ ଏମିତି ବ୍ୟବହାର କରିବା ଠିକ ନୁହଁ। ପିଲାବେଳେ ତମେ ସାରଙ୍କ ପାଖରେ ପଢିଥିଲ, ଆଉ ସାରଙ୍କୁ ରାଣ ପକେଇକି ଯୋଉଠି ବି ଦେଖିବ ତାକୁ ରାଣ ପକେଇକି ଘରକୁ ଆଣିବ, ମୁଁ ଚାହା ପିଇବି। ଯେମିତି ହେଲେ ସାର୍ ଆଜି ଆପଣ ମୋ ସାଙ୍ଗରେ ଘରକୁ ଯିବେ, ଅଞ୍ଜଳିଠୁ ଆପଣ ଚା କପଟେ ପିଇକି ଆସିବେ। ସାର୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆରେ ତୁ ସିନା ସ୍ନେହ ଆଦରରେ ଘରକୁ ସାରଙ୍କୁ ଡାକୁ, ମୋର ଜମୁକୁ ଯେତିକି ଭୟ ନାହିଁ, ଭୟ ତ ବାହାରି ଯାବେ ବାହାରକୁ। କହିଲେ ମୁଁ କଥାକୁ ଭୁଲିଗଲି, ପୁଣି ଆସନ୍ତୁ ସାର୍, ପ୍ଲିଜ ଆସନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ପ୍ଲିଜ ଆସନ୍ତୁ। କଣ ମୁଁ ଚାଲିକି ଯାଇପାରିବିନି? ତୁ ମତେ କାଖେଇକି ନବୁ, ବେଶୀ ଛାତ୍ରପଣ ଦେଖାଉଛୁ, ଛତା ପାହାର ଖାଇବୁ। କି କଥା ସାର୍।